ମୁଁ ଯେଉଁ କଥା ପୁଣି ଦୋହରାଇବା ପାଇଁ ଚାହୁଁଛି, ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ଆମେ ଦେଶରେ ଯଦି କହିବା ଭାରତୀୟ ଜନତା ପାର୍ଟିକୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଜୀଙ୍କର ସମୟରେ 9 ବର୍ଷ, ସମୁଦାୟ 15 ବର୍ଷ ଆମେ ସେବା କରିବାର ସୁଯୋଗ ପାଇଛେ। ବାକି 60 ବର୍ଷ କଂଗ୍ରେସ ଏବଂ ଅନ୍ୟମାନେ ସେବା କରିବାର ସୁଯୋଗ ପାଇଥିଲେ। କିନ୍ତୁ ଆମେ ଯଦି ହିସାବ କରିକି ଦେଖିବା ଯେ 15 ବର୍ଷ ବନାମ 60 ବର୍ଷ, ମୁଁ ତ ଜୋର ଦେଇକରି କହିବି ଯଦି ଦେଶରେ ଗୋଟେ ବିକାଶର ଧାରା କେବେ ଆରମ୍ଭ ହେଲା, ସେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରୁ ଆରମ୍ଭ ହେଲା। ଆଜି ଯେଉଁ କଥା ଆମେ କହୁଛେ ଟଙ୍କା କିଆ ଚାଉଳ, ସେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାଙ୍କର ମନରେ ଆସିଥିଲା ଯେ ମୋ ଦେଶରେ କୌଣସି ଗୋଟେ ଗରିବ ପରିବାର ଉପାସରେ ରହିବେ ନାହିଁ ବୋଲି ଟଙ୍କା କିଆ ପ୍ରଚଳନ କରିଥିଲେ। ଅର୍ଥାତ୍ 29 ଟଙ୍କା କେନ୍ଦ୍ର ସହାୟତା ଦେବେ ଏବଂ ଯିଏ ହିତାଧିକାରୀ ଟଙ୍କା କିଆ ଦେବ, ଟଙ୍କାଟିଏ ଦେବ। ଠିକ୍ ସବୁବେଳେ ମହିଳାମାନଙ୍କୁ ସଶକ୍ତିକର କରିବା ପାଇଁ SSC ଗ୍ରୁପ୍ର ପରିକଳ୍ପନା କରିଥିଲେ। ଆଜି ଯେଉଁ ଆମେ କହୁଛେ ଟେଲିକମ୍ୟୁନିକେସନଠୁ ଆରମ୍ଭ କରିକି ରୋଡ଼ କମ୍ୟୁନିକେସନ ପର୍ଯ୍ୟନ୍ତ ବାଜପେୟୀ ଜାଣିଥିଲେ, ଅନୁଭବ କରିଥିଲେ ଯେତେ ପର୍ଯ୍ୟନ୍ତ ଗାଁର ଉନ୍ନତି ହୋଇନି ସେତେ ପର୍ଯ୍ୟନ୍ତ ସହରର ବିକାଶ ହୋଇନି ବା ରାଷ୍ଟ୍ର ବିକାଶ ହୋଇପାରିବ ନାହିଁ। ସେଇଥିପାଇଁ ସେ କମ୍ୟୁନିକେସନ ଆଜି ଆମେ ଯଦି କହିବା ନ୍ୟାସନାଲ ହାଇୱେଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସଡ଼କ ଅନ୍ୟାନ୍ୟ ଯେତେ କିଛି, କିନ୍ତୁ ମଝିରେ ଯେଉଁ ବ୍ରେକ୍ ହେଲା ତାପରେ ପୁଣି 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 140 କୋଟି ଲୋକଙ୍କର ସେବା କରିବାର ସୁଯୋଗ ପାଇଲେ। ଆଉ ଦୁଇ ପାଦ ଆଗକୁ ଯାଇକରି ସେ ମଧ୍ୟ ଚିନ୍ତା କଲେ ଯେ ମୋ ଦେଶରେ ଅର୍ଥାତ୍ ଭାରତବର୍ଷରେ କୌଣସି ଗୋଟିଏ ଗରିବ ପରିବାର ରହିବେ ନାହିଁ ଯିଏକି ଚାଳ ଛପର ଘରେ ରହିବେ। ତେଣୁ ସେ ସଂକଳ୍ପ ନେଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ନା କୌଣସି କାରଣବଶତଃ ଓଡ଼ିଶାରେ ସେ ଯେଉଁ ସୂଚୀ ତିଆରି କରିବା ହେଉ ବା ହିତାଧିକାରୀ ଚୟନରେ ହେଉ, କିଛି ଭୁଲ ଭୋଟ କରାହେବା କାରଣରୁ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ମିଳିବା କଥା ମିଳିପାରିଲେ ନାହିଁ। ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଗ୍ରହ କଲେ 2023-24 ମସିହା ସୁଦ୍ଧା ଯେଉଁମାନେ ରହିଗଲେ ଲେଫ୍ଟ ଆଉଟ୍ ଯେଉଁମାନେ ତାଙ୍କର ସୂଚୀ ତିଆରି କରେ ଏବଂ ତାଙ୍କୁ ଦିଆଯାଉ। କିନ୍ତୁ ଆଜି ବି ବହୁତ ଜିଲ୍ଲାରେ ଆମେ ଦେଖୁଛୁ ଲକ୍ଷାଧିକ ଘର ଆସିକି ରହିଛି କିନ୍ତୁ ଓଡ଼ିଶା ସରକାର ତାକୁ ଦେଉନାହାନ୍ତି। ମୁଁ ଯଦି କହିବି ଆଗରୁ ବଡ଼ ବଡ଼ ଲୋକ କେବଳ ଗ୍ୟାସ୍ ୟୁଜ୍ କରୁଥିଲେ ଏବଂ ପାଇଖାନା ଯେଉଁଟାକି ଶୌଚାଳୟ କଥା ଆମେ କହିବା, କିନ୍ତୁ ମୋଦିଜୀ ଯେଉଁ କଳ୍ପନା କଲେ ଯେଉଁ ସଂକଳ୍ପ ନେଲେ ତାଙ୍କର ସେ ଯେଉଁ ଅତି ନିକଟରୁ ଯେଉଁ ଦୁଃଖ ଦେଖିଥିଲେ ଏବଂ ଅନୁଭବ କରିଥିଲେ ଯେଉଁ କଥା ଯଦି ଆମେ କହିବା ଯେ ଶୌଚାଳୟ କାରଣରୁ ବହୁତ ବି ଲୋକଙ୍କର ବିଶେଷ କରି ମହିଳାମାନଙ୍କୁ ଯେଉଁ ଅସୁବିଧା ହେଉଥିଲା ଏବଂ ଗାଁ ଗହଳିରେ ବି ବହୁତ ରୋଗ ବ୍ୟାଧି ହେଉଥିଲା, ସେଇଥିପାଇଁ ସେ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଇଣ୍ଡିଭିଜୁଆଲ ଟଏଲେଟ୍ଠୁ ଆରମ୍ଭ କରି କମ୍ୟୁନିଟି ଟଏଲେଟ୍ର ବ୍ୟବସ୍ଥା କଲେ, ଖାଲି ସେତିକି ନୁହେଁ ଯେଉଁ ଉଜ୍ଜଳା ଗ୍ୟାସ୍ କଥା ଯଦି ଆମେ କହିବା ସେ ନିଜେ ଅନୁଭବ କରିଥିଲେ, ନିଜ ନିକଟରୁ ଦେଖିଥିଲେ ଯେ ଗୋଟେ ମା କେମିତି କଷ୍ଟ କରିକିରି ଗୋଟେ ପିଲା ପାଇଁ ତା ଛୁଆ ପାଇଁ ଉଦା କାଠରେ ରୋଷେଇ କରୁ ବା ଆଉ କ'ଣ କରୁ। ତେଣୁ ସେହିଦିନଠୁ ସେ ଭାବିଥିଲେ ଯେ ତାଙ୍କୁ ସମ୍ମାନ ଦେବା ପାଇଁ ହେଲେ ତାଙ୍କୁ ଏହି ପ୍ରକାରର ଗ୍ୟାସ୍ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ଯଦି ଆମେ କହିବା ଆଜି ଯେଉଁ ଡିଜିଟାଲ ମାଧ୍ୟମରେ ବିଭିନ୍ନ ପ୍ରକାର ସେବା ସବୁ ଚାଲିଛି, ଡାଇରେକ୍ଟ ଟ୍ରାନ୍ସଫର ହେଉଛି, ତ ସେହି ସମୟରେ ଆମେ ଯଦି କହିବା ନେଟୱାର୍କର ସିଷ୍ଟମ ହେଉ ଇଲେକ୍ଟ୍ରିସିଟିର ହେଉ, ତେଣୁ ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିସିଟି ଏବଂ ପ୍ରତ୍ୟେକ ଗାଁ ଗାଁରେ ଆଜି ଟେଲିକମ୍ୟୁନିକେସନର କେମିତି ବ୍ୟବସ୍ଥା ହୋଇପାରିବ, ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରିବ। ଆଜି ବି ଆମେ ଦେଖୁଥିଲୁ ବିଭିନ୍ନ ଜିଲ୍ଲାରେ କେମିତି ତା'ର ଡେଭଲପମେଣ୍ଟ ହେଉଛି, କେମିତି ବିଭିନ୍ନ ନେଟୱାର୍କର ଯେଉଁ କାମ ଚାଲିବ ତା'ର ଗୋଟେ ଚିଠା ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, କାମ ମଧ୍ୟ ଆରମ୍ଭ ହୋଇସାରିଛି।